ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଅଧୀନରେ ଥିବା ଗାତେରୀ ସରକାରୀ ହଜାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟରେ ଦୀର୍ଘ ଦିନ ଧରି ଶିକ୍ଷକଙ୍କ ଅଭାବ ସମସ୍ୟାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ଧାରଣା ଦେଇଛନ୍ତି। ସୂଚନା ଅନୁଯାୟୀ ଗତବର୍ଷ ଗାତେରୀ ସ୍ଥିତ ପ୍ରାଥମିକ ବିଦ୍ୟାଳୟକୁ ସରକାରୀ ଉତ୍ତୀର୍ଣ୍ଣ ଉଚ୍ଚ ବିଦ୍ୟାଳୟରେ ସାମିଲ କରାଯାଇଛି। ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଦୁଇଜଣ ଶିକ୍ଷକ ଉଚ୍ଚ ବିଦ୍ୟାଳୟରେ ଯୋଗଦାନ କରିବା ପରେ ଜଣେ ଶିକ୍ଷକ ଚାକିରିରୁ ଅବସର ଗ୍ରହଣ କରିଥିଲେ। ସେହିପରି ଅନ୍ୟ ଜଣେ ଶିକ୍ଷକ ଗୋପୀନାଥ ଜାନିଙ୍କୁ ଆଡ଼ିପଡ଼ା ପ୍ରାଥମିକ ବିଦ୍ୟାଳୟକୁ ଡେପୁଟେସନ କରାଯାଇଛି। ପୂର୍ବରୁ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ, ଗଣିତ ଶିକ୍ଷକ ଆଦି ପଦବୀ ଖାଲି ପଡ଼ିଥିବା ବେଳେ କାର୍ଯ୍ୟରତ ସଂସ୍କୃତ ଶିକ୍ଷକଙ୍କ ବିୟୋଗ ହୋଇଥିଲା। ଏହି ପରିସ୍ଥିତିରେ ଶିକ୍ଷକ ପଦବୀ ପୂରଣ କରିବା ପରିବର୍ତ୍ତେ ଶିକ୍ଷକଙ୍କୁ ଅନ୍ୟତ୍ର ଡେପୁଟେସନ କରିବା ବିଦ୍ୟାଳୟରେ ଶିକ୍ଷାଦାନ ପ୍ରକ୍ରିୟାରେ ଘୋର ସମସ୍ୟା ସୃଷ୍ଟି ହେଉଛି। ତେଣୁ ଏହି ସମସ୍ୟାର ସମାଧାନ ନ ହେବା ଯାଏଁ ଅଭିଭାବକମାନେ ଧାରଣାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସାଇନ୍ସ ଟିଚର ଏବଂ ସଂସ୍କୃତ ଟିଚର ନାହାନ୍ତି। ମୋ ନାଁ ପୂଜାରାଣୀ ନାୟକ, ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ଆମର ପଢ଼ିବାରେ ବହୁତ ଅସୁବିଧା ହେଉଛି ଏବଂ ମ୍ୟାଥ୍ ଟିଚର ଏବଂ ସାଇନ୍ସ ଟିଚର, ସଂସ୍କୃତ ଟିଚର ଏସବୁର ଅସୁବିଧା ହେଉଛି ପଢ଼ିବାରେ। ଆମକୁ ଏଇସବୁର ଆମେ କେମିତି ପଢ଼ିବୁ, ସେଥିପାଇଁ ଆମକୁ ଟିଚର ଦିଆଯାଉ। ପିଲାଙ୍କର ଅଭିଭାବକ ଆମ ସ୍କୁଲରେ ପିଲାଙ୍କ ସାର୍ଙ୍କର ଅଭାବ ଯୋଗୁଁ ସ୍କୁଲରେ ପିଲାମାନେ ପାଠ ପଢ଼ିନାହାନ୍ତି। ସାଂସ୍କୃତିକ ସିଷ୍ଟର ଟିଚର, ଗଣିତ ଟିଚର ଆଉ ସାଇନ୍ସ ଟିଚର ନାହାନ୍ତି ଏଠି। ପ୍ରଥମରୁ ଦଶମ ଯାଙ୍କେ ଏଠି ଆଠ, ପଞ୍ଚମ ଯାଙ୍କେ ଆଠ ସଂଖ୍ୟା ହୋଇଯାଇଛି ଆଉ ଥରେ ଦଶମରେ। କିନ୍ତୁ ସ୍କୁଲରେ ପିଲା ସାର୍ଙ୍କର ଅଭାବ, ପିଲା ପାଠ ପଢ଼ିବେ କେମିତି? ଦଶମ ପିଲାଙ୍କର ପରୀକ୍ଷା ପକାଇଲା, ଆମ ପିଲା କରିବେ କ'ଣ? ସରକାର ଯଦି ଆ ଉପରେ ଗୁରୁତ୍ୱ ନେଉଛନ୍ତି, କ'ଣ କରିବେ? ଆମେ ଏଇ ଆନ୍ଦୋଳନକୁ ତୀବ୍ରତର କରିବୁ। ନାମ ଲିଟୁ ବାରିକ, ନାଇନ୍ କ୍ଲାସ୍ରେ ପଢ଼ୁଛି। ଏବେ ମ୍ୟାଥ୍ ଟିଚର ଏବଂ ସାଇନ୍ସ ଟିଚର ଅଭାବ ରହିଛି। ଏବେ ସାଂସ୍କ୍ରିଟ ଟିଚରର ବି ଅଭାବ ରହିଛି। ଏବେ ସାଂସ୍କ୍ରିଟ ଟିଚର, ମ୍ୟାଥ୍ ଟିଚର ଅଣାଯାଉ, ଏମିତି ନ ଆଣିଲେ ଏମିତି ଆମର ଆନ୍ଦୋଳନ ଚାଲୁ ରହିବ। ଗ୍ରାମ ସଭାପତି, ସ୍କୁଲର ସମସ୍ୟା ହେଲା ତିନି ଜଣ ଟିଚର ନାହାନ୍ତି। କେବେଠୁ ତିନି ଜଣ ଟିଚର ନାହାନ୍ତି? ପ୍ରାୟ ଛଅ ବର୍ଷ, ସାତ ବର୍ଷ ହେଲା। କ'ଣ ଏ ବିଷୟରେ କ'ଣ ଆପଣ ଜଣେଇଛନ୍ତି? ହଁ ସାର୍ ଜଣେଇଛନ୍ତି। ଜଣେଇଲା ପରେ କ'ଣ ହେଇଛି? କିଛି ତ ସମସ୍ୟାର କିଛି ହେଲା। କ'ଣ? ମୋ ନାଁ ସୁଦର୍ଶନ ନାୟକ, ମୁଁ ସ୍କୁଲର ଅଭିଭାବକ। ମୋର ସେଇଠି ମୋ ପୁଅ ପୁତ୍ର ମଧ୍ୟ ପାଠ ପଢ଼ୁଛନ୍ତି। କିନ୍ତୁ ଆମର ଏଇ ସମସ୍ୟା ହେଲା ଯେ ଦୀର୍ଘ ଦିନ ହେଲା ଆମ ସ୍କୁଲରେ ପାଞ୍ଚ ଜଣ ଷ୍ଟାଫ୍ ନାହାନ୍ତି, ଆଉ ଶିକ୍ଷାର ବହୁତ ଅବ୍ୟବସ୍ଥା ହେଉଛି। ଆମର ପିଲାଙ୍କର ପାଠପଢ଼ାରେ ଅସୁବିଧା ହେଉଛି। ଏଠି ପାଞ୍ଚ ଜଣ ଷ୍ଟାଫ୍ ନାହାନ୍ତି, ଯେହେତୁ ଆଉ ଜଣେ ଷ୍ଟାଫ୍ ଥିଲେ ମଧ୍ୟ ତାଙ୍କୁ ମଧ୍ୟ ଡେପୁଟେସନରେ ପଠାଯାଇଛି, ଟ୍ରାନ୍ସଫର କରାଯାଇଛି। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଆମର ଯେଉଁ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ଗୁଡ଼ିକ ପୂରଣ କରାଯାଉ, ନହେଲେ ଏଇ ଆନ୍ଦୋଳନ ଆମେ ପିଲା ଅଭିଭାବକ ସମସ୍ତେ ବାହାରେ ବସିବୁ। ଯେପର୍ଯ୍ୟନ୍ତ ଆମର ପୂରଣ ହେଇନି ଆମର ଦାବି, ସେ ପର୍ଯ୍ୟନ୍ତ ଆମେ ବାହାରେ ବସିବୁ। ଏ ସ୍କୁଲ ତାଲା ବନ୍ଦ ଏମିତି ରହିବ, ଆମେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ।